Okay, let's pray. Yeah, प्रार्थना करो बा. All right, dear God, thank you for this time today. तेरे परमेश्वर बहुत धन्यवाद दूचे आज समय पाए. Thank you for these people. धन्यवाद दूचे लोगों को पाए. I pray that you would be with Anata and me today. प्रभु प्रार्थना करूची प्रभु आज अनंत को सहित अपने मो सहित आज रहंतु. I pray you'd use us to preach your word. प्रभु तुमर वाक्य कहबा पय मते ज्ञान दियो. I pray that people would understand the word today. प्रभु जे लोक मन आज जे तुमर वाक्य को बुझी परिबे. I pray that you would bless them and protect them and help them. प्रभु सेमान को तुमे आशीर्वाद करो, अनुग्रह करो और सुरक्षा करो. In Jesus' name, amen. यीशु नाम रे प्रार्थना करूची. आमेन. Today we're going to read about the flood. Sorry? Today we're going to read about the flood. और आज हमें दुर्भिक्ष विषय रे हमें पढ़िबा. So read Genesis chapter 7. आदि पुस्तक को 7. Tagan ta por disi nahi. Tatiana. Okay, Genesis chapter 7. Yes. Up to अनंतर सदाप्रभु नोह को कहले तुम्बे सपरिवार रे जहाज रे प्रवेश करो कारण एही कालर लोक मानक मध्यरे आंबे आपड़ा साक्षात रे तुमको धार्मिक देखुछु आ पृथ्वी रे वंश रक्षा करबा पई प्रत्येक सूची पशु जातिर सात सात दंपति और प्रत्येक असुची पशु जातिर एक दंपति प्रत्येक खेचर पक्षी जातिर सात सात दंपति अपना संगरे घेनी संगरे नियो जेहेतु 7 दिन उतारे आंबे 40 दिवारात्र पृथ्वी रे वृष्टि कराई पृथ्वीस्थ आंबर निर्मित समस्त प्राणी की लिप्त करबा. नोह सदाप्रभु को आज्ञा अनुसार सब कर्म कले. नोहंकर 600 वर्ष बयस रे पृथ्वी उपरे जल प्लावन हला. तहु जल प्लावन रु रक्षा पाइबा निमंते नोह और तांकर भाजा आ पुत्रगण और पुत्र पथिगण जहाज रे प्रवेश कले. पुणी नोहंक प्रति परमेश्वर आज्ञा अनुसार सूची असुची पशु पक्षी वर्ग और भूचर उरगामी जंतु वर्ग जोड़ा जोड़ा होई नोहंक निकट को जाई जहाज रे प्रवेश कले. आ सेही 7 दिन उतारे पृथ्वी रे जल प्लावन रे आरंभ हला. नोहंकर बयसर 600 वर्ष द्वितीय मासर 17 दिन रे महासमुद्र समस्त जलाकार भांगी गला. पुणी आकाशस्थ द्वारा सबु मुक्त हला. तही रे 40 दिवारात्र पृथ्वी रे सृष्टि हला. सेही दिन रे नोह पुणी शेष ओ सेम ओ हम ओ जेफत नामक नोहंकर पुत्र माने आउ सेमानकु सहित नोहंकर भाज्या और 3 पुत्र प्रीति जहाज रे प्रवेश कले. पुणी सबु जातीय ग्राम्य और वन्य पशु और सबु जातीय उरगामी और सबु जातीय पशुर और खेचर पक्षी अर्थात प्राणवायु विशिष्ट सर्व प्रकार जीवजंतु जोड़ा जोड़ा हुई नोहंक निकट को जाई जहाज रे प्रवेश कले. परमेश्वर का आज्ञा अनुसार सर्व प्रकार प्राणी दंपति क्रमे प्रवेश कले. तहु सदाप्रभु तार पार्श्व द्वारा बंद कले. अनंतर 40 दिन पर्यंत पृथ्वी रे जल प्लावन हला. पुणी जल बड़ू बड़ू जहाज भूमि की छाड़ी भासी उठिला. आ पृथ्वी रे क्रमशः जल प्रबल होई अतिशय बड़ू बड़ू जहाज जल उपरे चलिला. पृथ्वी उपरे जल अतिशय बड़ी आकाश तलस्थ सबु उच्च पर्वत मग्न कला. तही उपरे बंदर हाथ पर्यंत जल उठिला. तहु पर्वत माने भग्न हेले. तेणु समग्र उच्चर प्राणी प्राण त्याग कले अर्थात पक्षी ग्राम्य वन्य पशु पृथ्वी रे गमनशील उरगामी जंतु और प्रत्येक मनुष्य आउ शुष्क भूमिस्थ प्रत्येक प्राणीर नासिकारे प्राणवायु थिला समस्त मरले. ए रूपे पृथ्वी रे उपस्थित समुदाय प्राणी लिप्त हेले अर्थात मनुष्य पशु और उरगामी जंतु खेचर पक्षी समस्त पृथ्वी लिप्त हेले. केवल नोह और
1150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ିଗଲେ ରହିଲେ। Amen. Amen. Today we will learn about the flood that destroyed the entire ancient world. ଆଉ ଆଜି ଆମେ ଜଳ ପ୍ଲାବନ ବିଷୟରେ ଆମେ କଥା ହେବା, ଯୋଉ ଜଳ ପ୍ଲାବନ କି ପୁରା ସଂସାରକୁ ନଷ୍ଟ କରିଦେଇଥିଲା, ଧ୍ୱଂସ କରିଦେଇଥିଲା। Did you know that the world was destroyed by a flood? ଆଉ ଆପଣମାନେ ଜାଣିଛନ୍ତି କି ଜଳ ପ୍ଲାବନ ଦ୍ୱାରା ସଂସାର ପୁରା ଧ୍ୱଂସ ହୋଇଥିଲା? Let's read verse 1 to 6 again. ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳରେ ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷୀରେ ତୁମକୁ ଧାର୍ମିକ ଦେଖୁଛୁ। ଆଉ ପୃଥିବୀରେ ବଂଶ ରକ୍ଷା କରିବା ପାଇଁ ପ୍ରତ୍ୟେକ ସୂଚୀ ପଶୁ ଜାତି ସାତ ସମ୍ପତ୍ତି, ପ୍ରତ୍ୟେକ ଅସୂଚୀ ପଶୁ ଜାତିର ଏକ ଦମ୍ପତି, ପ୍ରତ୍ୟେକ କ୍ଷେତ୍ର ପକ୍ଷୀ ଜାତିର ସାତ ଦମ୍ପତି ଆପଣା ସଙ୍ଗରେ ନିଅ। ଯେହେତୁ 7 ଦିନ ଉତ୍ତାରେ ଆମ୍ଭେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀସ୍ଥ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀଙ୍କୁ ଲୁପ୍ତ କରିବା। ନୋହ ସଦାପ୍ରଭୁଙ୍କୁ ଅନୁସାରେ ସବୁ କର୍ମ କଲେ। ନୋହଙ୍କ 600 ବର୍ଷ ସମୟରେ ପୃଥିବୀ ଉପରେ ଜଳ ପ୍ଲାବନ ହେଲା। Okay. At this time, the entire earth is being judged by God for its evil. ଆଉ ଏହି ସମୟରେ ଏହି ଜଗତର ପ୍ରତ୍ୟେକ ଲୋକ ପରମେଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ ସେମାନଙ୍କର ମନ୍ଦ କାର୍ଯ୍ୟ ଯୋଗୁଁ, କର୍ମ ଯୋଗୁଁ। Mankind is judged because they think and do only evil continually. ଆଉ ମନୁଷ୍ୟ ଜାତି ଏଥିପାଇଁ ବିଚାରିତ ହେବେ କାହିଁକି ନା ସେମାନେ ମନ୍ଦ କାମ, ପାପ କାମ କରୁଅଛନ୍ତି। God decided to destroy the earth with a large flood. ଆଉ ପରମେଶ୍ୱର ଆଉ ନିଷ୍ପତ୍ତି ନେଇଥିଲେ ସେଦିନ ଯେ ଏହି ସଂସାରକୁ ମୁଁ ଜଳ ପ୍ଲାବନ ଦ୍ୱାରା ନଷ୍ଟ କରିବି ବୋଲି। Only Noah and his family are allowed to escape judgment. ଆଉ କେବଳ ନୋହାଙ୍କ ଓ ତାଙ୍କ ପରିବାରକୁ ସେ ଆଉ ଅନୁମତି ଦେଲେ ସେ ବିଚାର ସ୍ଥାନକୁ। That is because Noah is the only righteous man who obeyed God on all of the earth. ଆଉ ସେଇ ସଂସାରରେ କେବଳ ନୋହଙ୍କୁ ହିଁ ସେ ଜଣେ ବ୍ୟକ୍ତିଙ୍କୁ ପାଇଥିଲେ ଯେ କି ଧାର୍ମିକ ବ୍ୟକ୍ତି, ଯେ କି ପରମେଶ୍ୱରଙ୍କର ଆଜ୍ଞାକାରୀ। God commanded Noah to build a large boat to store his family and animals. ଆଉ ପରମେଶ୍ୱର ଆଜ୍ଞା ଦେଲେ ନୋହାଙ୍କୁ ଗୋଟେ ବଡ଼ ଜାହାଜ ବନାଅ ଆଉ ପଶୁମାନଙ୍କୁ ଆଉ ତୁମ ପରିବାରକୁ ସେଇଠାରେ ତୁମେ ରଖ ବୋଲି। God commanded Noah to take clean animals in sets of 7 and unclean animals in sets of 2. ଆଉ ପରମେଶ୍ୱର କହିଲେ ନୋହାଙ୍କୁ ଯେ ତୁମେ ସୂଚୀ ପଶୁମାନଙ୍କୁ ତୁମେ ସାତଟି କରି ନେବ ଆଉ ଅସୂଚୀ ମାନଙ୍କୁ ଦୁଇଟି କରି ନେବ ବୋଲି କହିଲେ। God makes a difference between clean and unclean animals. ଆଉ ପରମେଶ୍ୱର ଏଠାରେ ପାର୍ଥକ୍ୟ କଲେ ସୂଚୀ ଆଉ ଅସୂଚୀ ପଶୁମାନଙ୍କର। God also commands Noah to take sets of 7 birds onto the ark. ଆଉ ପରମେଶ୍ୱର କହିଲେ ଯେ 7ଟି ପକ୍ଷୀ ମାନଙ୍କୁ ତୁମେ ନେବ ବୋଲି। God then says he will cause it to rain on the earth for 40 days and nights. ଆଉ ପରମେଶ୍ୱର ଆଜ୍ଞା ଦେଲେ ଯେପରି ଏହି ସଂସାରରେ 40 ଦିନ ଆଉ ରାତି ବର୍ଷା ହେବା ପାଇଁ। During this time, every living creature on land will die. ଆଉ ସେହି ସମୟରେ ପ୍ରତ୍ୟେକ ପ୍ରାଣୀ ମାନେ କ'ଣ ହେଲେ ମୃତ୍ୟୁବରଣ କଲେ। Noah obeyed God and gathered creatures onto the ark. ନୋହା ପରମେଶ୍ୱରଙ୍କର ଆଜ୍ଞାକାରୀ ହେଲେ ଆଉ ଯାଇକି ସେମାନଙ୍କୁ ପ୍ରଚାର କଲେ ଲୋକମାନଙ୍କୁ, ସଂସାରର ଲୋକମାନଙ୍କୁ। Read verse 7 to 12. ତହୁ ଜଳ ପ୍ଲାବନର ରକ୍ଷା ପାଇବା ନିମନ୍ତେ ନୋହ ଓ ତାହାଙ୍କର ଭାର୍ଯ୍ୟା ଆଉ ପୁତ୍ରଗଣ ଓ ପୁତ୍ର ବୋଧିଗଣ ଜାହାଜରେ ପ୍ରବେଶ କଲେ। ପୁଣି ନୋହଙ୍କ ପ୍ରତି ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସୂଚୀ ଓ ଅସୂଚୀ ପଶୁ ପକ୍ଷୀ ବର୍ଗ ଓ ଭୂଚର ଉରଗାମୀ ଜନ୍ତୁ ବର୍ଗ ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ଆଉ ସେଇ 7 ଦିନ ଉତ୍ତାରେ ପୃଥିବୀରେ ଜଳ ପ୍ଲାବନର ଆରମ୍ଭ ହେଲା। ନୋହଙ୍କର ବୟସରେ 600 ବର୍ଷ ଦ୍ୱିତୀୟ ମାସର 17 ଦିନରେ ମହାସମୁଦ୍ରର ସମସ୍ତ ଜଳାକର ଭାଙ୍ଗିଗଲା। ପୁଣି ଆକାଶସ୍ଥ ଦ୍ୱାରା ସବୁ ମୁକ୍ତ ହେଲା। ତହିଁରେ 40
40 ଦିବରାତ୍ର ପୃଥିବୀରେ ସୃଷ୍ଟି ହେଲା। Noah and his family then went into the ark with the animals that he gathered. ଆଉ ନୋହ ଆଉ ତାଙ୍କ ପରିବାର ଆଉ ପଶୁମାନେ ଏକତ୍ରିତ ହୋଇକି ସେମାନେ ଜାହାଜ ଭିତରକୁ ପ୍ରବେଶ କଲେ। 7 days later it started to rain. 7 ଦିନ ପରେ ବର୍ଷା ଆରମ୍ଭ ହେଲା। Great fountains of water in the earth were also opened up, causing the water to rise. ଆଉ ଅନେକ ପାଣି ଆଉ ସେ ଉପରରୁ ପଡ଼ିଲା ଆଉ ଉପରକୁ ଉଠିବାକୁ ହେଲା। Also rain came down, causing water to rise more. ଆଉ ବର୍ଷା ଏଥିପାଇଁ ଆସିଲା ଯେ ଅଧିକ ପାଣି ହେବା ପାଇଁ। It rained 40 days and 40 nights. 40 ଦିନ ଆଉ 40 ରାତ୍ରି ହେଲା। Could you imagine raining that long? ଆଉ ତମେ କଣ ଚିନ୍ତା କରୁଛ କି ସେଇ ବର୍ଷା ଅଧିକ ସମୟ ହେଲା ବୋଲି କି? Most cultures around the world have a record of a giant flood in their history. ଆଉ ଐତିହାସିକରେ ଦେଖିବାକୁ ଗଲେ ଏଟା ଗୋଟେ ରେକର୍ଡ ଏଟା। They all tell the same story. ଆଉ ଏଟା ଗୋଟେ ଭୟଙ୍କର ଆଉ ବିଷୟ ଆଉ କାହାଣୀ। That is because this really happened. ଏଟା ପ୍ରକୃତରେ ଘଟିଅଛି। Noah built a large boat to house his family and the animals. ଆଉ ନୋହା ଗୋଟେ ବଡ଼ ଜାହାଜ ବନେଇଲେ ତାଙ୍କ ପରିବାର ପାଇଁ ଆଉ ପଶୁମାନଙ୍କ ପାଇଁ। To protect them from the flood. ସେ ଜଳ ପ୍ଲାବନରୁ ସୁରକ୍ଷା ପାଇବା ପାଇଁ। Let's read verse 13 to 16. ସରି ଦେଇଛି। ସେଇ ଦିନରେ ନୋହା ପୁଣି ସେମ ଓ ହାମ ଓ ଜେଫତ ନାମକ ନୋହଙ୍କର ପୁତ୍ରମାନେ ଆଉ ସେମାନଙ୍କ ସହିତ ନୋହଙ୍କର ଭାର୍ଯ୍ୟା ଓ ତିନି ପୁତ୍ର ବିଧି ଜାହାଜରେ ପ୍ରବେଶ କଲେ। ପୁଣି ସବୁ ଜାତୀୟ ଗ୍ରାମ୍ୟ ଓ ବନ୍ୟ ପଶୁ ଓ ସବୁ ଜାତୀୟ ଉରଗାମୀ ଓ ସବୁ ଜାତୀୟ ଭୂଚର ଓ ଖେଚର ପକ୍ଷୀ ଅର୍ଥାତ୍ ପ୍ରାଣବାୟୁ ବିଶିଷ୍ଟ ସର୍ବପ୍ରକାର ଜୀବଜନ୍ତୁ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ ଏବଂ ସଦାପ୍ରଭୁ ତାହାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। After Noah and the animals went inside, God shut the doors of the ark. ଆଉ ଯେତେବେଳେ ନୋହା ଆଉ ତାଙ୍କ ପରିବାର ଆଉ ପଶୁମାନେ ଯେତେବେଳେ ଭିତରକୁ ଗଲେ ଆଉ ପରମେଶ୍ୱର ସେ ଦ୍ୱାରକୁ କଣ କଲେ ବନ୍ଦ କଲେ। God promised to protect Noah and the animals. ଆଉ ପରମେଶ୍ୱର ପ୍ରତିଜ୍ଞା କରିଥିଲେ ନୋହାଙ୍କୁ ତାଙ୍କ ପରିବାରକୁ ଆଉ ପଶୁମାନଙ୍କୁ ସୁରକ୍ଷା କରିବା ପାଇଁ। Once God protects you, nothing can harm you. ପରମେଶ୍ୱର ତୁମମାନଙ୍କୁ ମଧ୍ୟ ସେ ସୁରକ୍ଷା କରିବାକୁ ଚାହୁଁଛନ୍ତି, ତୁମକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି। The ark was a massive boat that took Noah 120 years to build. ଆଉ ଯେଉଁ ଜାହାଜ ସେ ତିଆରି କଲେ 120 ବର୍ଷ ଲାଗିଲା। The people probably thought he was crazy building this huge boat for so many years. ଆଉ ଲୋକମାନେ ତାକୁ କହୁଥିଲେ କି ପାଗଳ ପୁରା ହଉଛି, ଏତେ ବର୍ଷ ହଉଛି ସେ ଜାହାଜ ସେ ବନଉଛି ବୋଲିକି ତାକୁ ପାଗଳ ବୋଲିକି କହୁଥିଲେ। He was the only one in the earth that believed God. ସେ ହିଁ ଜଣେ ବ୍ୟକ୍ତି ଯେ କି ଜାହାଜକୁ ସେ ବିଶ୍ୱାସ କରୁଥିଲେ ପରମେଶ୍ୱରଙ୍କ ଦ୍ୱାରା। But once it started to rain, they weren't laughing anymore. ଯେତେବେଳେ ବର୍ଷା ଆରମ୍ଭ ହେଲା ସେମାନେ ଆଉ ହସିବାଟା ଆଉ ସେମାନେ କଲେ ନାହିଁ, ହସିଲେ ନାହିଁ ଆଉ। When people meet God after they die, they won't be laughing anymore. Sorry again? When people meet God after they die, they won't be laughing anymore. ଆଉ ଯେତେବେଳେ ସେମାନେ ଲୋକମାନେ ମରିଗଲେ ଆଉ ସେଇ ସମୟରେ ସେମାନେ ଆଉ ହସିବାଟା ଆଉ ହେଲା ନାହିଁ। One day we will all have to answer to God for our life. ଆମେ ଦିନେ ନିଶ୍ଚୟ ପ୍ରଭୁଙ୍କୁ ସମସ୍ତେ ଉତ୍ତର ଦେବାକୁ ପଡ଼ିବ ଆମ ଜୀବନ ବିଷୟରେ। The ark was a massive boat. ଆଉ ସେଇ ଜାହାଜ ହେଉଛି ଆଉ ଯୀଶୁଙ୍କୁ ବୁଝାଏ। It was 134 meters long. ଆଉ ସେଟା 130 ମିଟର ଲମ୍ବା ଥିଲା। It was 22 meters wide. ଆଉ 20 ମିଟର ଓସାର ଥିଲା। And it was 13 meters high. ଆଉ 30 ମିଟର ଉଚ୍ଚତା ଥିଲା।
It would have been almost 3,000 square meters of space. ଆଉ ସେ ଜାଗା ପୁରା 3,000 ର ଜାଗା ଧରିଥିଲା ସେଟା। Noah, his 3 sons, and their families would have had to live on the ark with all the animals. ଆଉ ଯେତେବେଳେ ସମସ୍ତ ମଲା ପରେ ନୋହା ଆଉ ତାର 3ଟି ସନ୍ତାନ ଆଉ ପଶୁମାନେ ହିଁ ଜଗତରେ ବାସ କଲେ। They would have had to feed and take care of them during this time. ଆଉ ସେ ସମୟରେ ସେମାନେ ଆଉ ସେମାନଙ୍କର ଯତ୍ନ ନେଉଥିଲେ। God supernaturally brought the animals to them to take care of. ଆଉ ପରମେଶ୍ୱର ତାଙ୍କୁ ସେ ଅଧିକାର ଦେଲେ ସେମାନଙ୍କର ଯତ୍ନ ନେବା ପାଇଁ। God chose which animals to preserve. ଆଉ ପରମେଶ୍ୱର ଚଏସ୍ କଲେ ଯେ ପଶୁମାନଙ୍କୁ ସୁରକ୍ଷା କରିବା ପାଇଁ। Let's read verse 17 to 20. 17 to 20 ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା। ପୁଣି ଜଳ ବହୁ ବଡୁ ଜାହାଜର ଭୂମିକି ଛାଡ଼ି ଭାସି ଉଠିଲା। ଆଉ ପୃଥିବୀରେ କ୍ରମଶଃ ଜଳପ୍ରବଣ ହୋଇ ଅତିଶୟ ବଡୁ ଜାହାଜ ଜଳ ଉପରେ ଚାଲିଲା। ପୃଥିବୀ ଉପରେ ଜଳ ଅତିଶୟ ବଢି ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତ ମଗ୍ନ ହେଲା। ତହିଁ ଉପରେ 15 ହାତ ପର୍ଯ୍ୟନ୍ତ ଜଳ ଉଠିଲା। ତମ ପର୍ବତମାନ ମଗ୍ନ ହେଲା। The flood went up and started to pick up the ark off the ground. ଆଉ ଯେତେବେଳେ ଜଳ ତଳକୁ ପଡିଲା ଆଉ ଜଳ ଯେତେବେଳେ ଉପରକୁ ଉଠିଲା ତେବେ ଜାହାଜ ମଧ୍ୟ ଉପରକୁ ଗଲା। The flood went up so high that it covered even the highest mountains. ଆଉ ଯେତେବେଳେ ସେ ଉଠିବାଟା ଆରମ୍ଭ କଲା ବଡ ପାହାଡକୁ ମଧ୍ୟ ସେ କଣ କରିଦେଲା କଭର କରିଦେଲା। The water went over the highest mountain by 7 meters. ଆଉ 7 ମିଟର ଉଚ୍ଚକୁ ପାଣି ଉଠିଲା। Could you imagine the tallest mountain being covered by 7 meters of water? ଆଉ ଆପଣ ଚିନ୍ତା କରୁଛନ୍ତି ଏତେ ବଡ ପର୍ବତକୁ ସେ ମାନେ କଭର କରିଦେଲା ଢାଙ୍କି ଦେଲା ମାନେ। This is what happened to the entire earth. ଏଟା ଦିନେ ହେଇଥିଲା ପୁରା ସଂସାରରେ। Read verse 21 to 24. ତେଣୁ ସମଗ୍ର ପୃଥିବୀର ପ୍ରାଣୀ ପ୍ରାଣତ୍ୟାଗ କଲେ ଅର୍ଥାତ୍ ପକ୍ଷୀ ଗ୍ରାମ୍ୟ ଓ ବନ୍ୟ ପଶୁ ଓ ପୃଥିବୀରେ ଗମନଶୀଳ ଉରଗାମୀ ଜନ୍ତୁ ଓ ପ୍ରତ୍ୟେକ ମଣିଷ ଆଉ ଶୁଷ୍କ ଭୂମିସ୍ଥ ଯେତେ ପ୍ରାଣୀର ନାସିକାରେ ପ୍ରାଣବାୟୁ ଥିଲା ସମସ୍ତେ ମଲେ। ଏହି ରୂପରେ ପୃଥିବୀର ଉପରିସ୍ଥ ସମୁଦାୟ ପ୍ରାଣୀ ଲୁପ୍ତ ହେଲେ ଅର୍ଥାତ୍ ମଣିଷ ପଶୁ ଉରଗାମୀ ଜନ୍ତୁ ଖେଚର ପକ୍ଷୀ ସମସ୍ତେ ପୃଥିବୀରୁ ଲୁପ୍ତ ହେଲେ। କେବଳ ନୋହ ଓ ଜାହାଜସ୍ଥ ତାଙ୍କ ସଙ୍ଗୀ ସମସ୍ତେ ବଞ୍ଚିଲେ। Every living creature on earth died during this time. ଆଉ ସେ ସମୟରେ ପ୍ରତ୍ୟେକ ଜୀବନ୍ତ ପ୍ରାଣୀ କଣ ହେଲେ ମୃତ୍ୟୁବରଣ କଲେ। All the people who rejected God would now have to be punished for their sin and die. ଆଉ ଯେତେ ଲୋକ ଯୀଶୁଙ୍କୁ ରିଜେକ୍ଟ କରିବେ ସେମାନେ ନିଶ୍ଚୟ ତାଙ୍କ ପାପର ଦଣ୍ଡ ସେମାନେ ପାଇବେ। The larger animals would have gone inward to the land to try to escape the floods. ଆଉ ବହୁତ ଲୋକ ସେମାନେ ସେ ଜଳପ୍ଲାବନରୁ ବଞ୍ଚିବା ପାଇଁ ଦୌଡ଼ିଲେ କିନ୍ତୁ ବଞ୍ଚି ପାରିଲେ ନାହିଁ। Eventually they would have all had to die. ସେମାନେ ସମସ୍ତେ ମୃତ୍ୟୁବରଣ କଲେ। Some scientists believe that large tsunamis covered and killed many of the larger animals at the end of the floods. ଆଉ ପ୍ରାୟ ବେଶୀ ସାଇଣ୍ଟିଷ୍ଟ ଲୋକମାନେ ବୈଜ୍ଞାନିକ ମାନେ କହନ୍ତି ଯେ ସେଇ ଜଳପ୍ଲାବନ ଯୋଗୁ ଅନେକ ପ୍ରକାର ପଶୁ ଗୁଡାକ ମରିଗଲେ ବୋଲିକି। They believe that many dinosaurs were covered at once, which is why we can find many fossils today. ଆଉ ବୈଜ୍ଞାନିକ ମାନେ କହନ୍ତି ଯେ ଡାଇନୋସର ସେଇ ଜଳପ୍ଲାବନରୁ ମୃତ୍ୟୁବରଣ କଲେ ବୋଲିକି। Fossils happen when an animal is rapidly covered with mud. ଆଉ ଅନେକ ପଶୁ ଗୁଡାକ ମଧ୍ୟ ମୃତ୍ୟୁବରଣ କରିଗଲେ। This is why we can find so many dinosaur bones in some areas. ସେଥିପାଇଁ ଆମେ କିଛି ଏରିଆରେ ଜାଗାରେ ଡାଇନୋସରର ଆଉ ସେ ହାଡ଼ ଗୁଡାକ ଆମେ ପାଇଥାଉ। They were all rapidly covered at once by the flood. ଆଉ ସେଇ ଜଳପ୍ଲାବନ ଦ୍ୱାରା ଏସବୁ ଘଟଣା ହେଇଅଛି। This was a sad time as God judged the earth. ଆଉ ସେଟା ହଉଛି ସମୟରେ ଗୋଟେ ଦୁଃଖର ସମୟ ଥିଲା ଯୋଉଟାକି ପରମେଶ୍ୱର ସଂସାରକୁ ବିଚାର କରିଥିଲେ।
The waters stayed on the earth for 150 days. ଆଉ 150 ଦିନ ଆଉ ପାଣି ସେଇଠାରେ ରହିଥିଲା, ଜଗତରେ ରହିଥିଲା। So for a half a year, the earth was covered in water. ଆଉ ଅଧା ବର୍ଷ ଆଉ ପାଣି ପୁରା ସଂସାରକୁ କଭର କରିକି ରଖିଥିଲା। Nothing grew, nothing lived. ଆଉ କିଛି ବି ନଥିଲା। God is serious about good and evil. ପରମେଶ୍ୱର ଆଉ ମନ୍ଦଟାରେ ବେଶୀ ସିରିୟସ୍ ନିଅନ୍ତି ସେ। God is holy, just, and pure. ଆଉ ପରମେଶ୍ୱର ହଉଛି ପବିତ୍ର ଆଉ ଶୁଦ୍ଧତାକୁ ସେ ବିଚାର କରନ୍ତି। He cannot be around sin. ସେ ପାପକୁ ଚାହେଁ ନାହିଁ ସେ। At this time, mankind rejected God and only did evil continually. ଏ ସମୟରେ ଲୋକମାନେ ମନୁଷ୍ୟ ଜାତି ଯୀଶୁଙ୍କୁ ବା ପରମେଶ୍ୱରଙ୍କୁ ଘୃଣା କରୁଛନ୍ତି ଆଉ ସେମାନେ ପାପରେ ସେମାନେ ଲିପ୍ତ ଅଛନ୍ତି। God had no choice but to judge all mankind. ଆଉ ପରମେଶ୍ୱର ମନୁଷ୍ୟମାନଙ୍କୁ ନିଜ ଇଚ୍ଛା ଦେଇଛନ୍ତି। He could have destroyed us all if it was not for Noah. ଆଉ ସେ ସମସ୍ତଙ୍କୁ ନଷ୍ଟ କରିବାକୁ ଚାହୁଁନାହିଁ, ଯୋଉଟାକୁ ନୋହାଙ୍କ ସମୟରେ କରିଅଛନ୍ତି। Noah chose to follow God even though everyone else rejected God. ଆଉ ନୋହା ଇଚ୍ଛା କରୁଥିଲେ ପରମେଶ୍ୱରଙ୍କର ଅନୁକରଣ କରିବା ପାଇଁ। He listened to God and was saved. ଆଉ ସେ ଯୀଶୁଙ୍କର ବା ପରମେଶ୍ୱରଙ୍କର କଥା ଶୁଣିଲେ, ସେଥିପାଇଁ ସେ ଉଦ୍ଧାର ପାଇଲେ। What about you? ତୁମର ବିଷୟ କ'ଣ? Will you follow God when everyone else rejects God? ତମେ କ'ଣ ପ୍ରଭୁଙ୍କର ଅନୁକରଣ କରିବାକୁ ଚାହୁଁଛ କି ଯେମାନେ କି ଅନେକ ଲୋକ ପ୍ରଭୁଙ୍କୁ ଇଗ୍ନୋର କରୁଛନ୍ତି ବା ରିଜେକ୍ଟ କରୁଛନ୍ତି? Noah was rewarded and was allowed to build an ark and survive with his family and animals. ଆଉ ପରମେଶ୍ୱର ନୋହାଙ୍କୁ ଅନୁମତି ଦେଲେ ଜାହାଜ ବନେଇବା ପାଇଁ, ଆଉ ପଶୁମାନଙ୍କର ତାଙ୍କ ପରିବାରକୁ ସେ ସେବା କରିବା ପାଇଁ ତାକୁ ଅଧିକାର ଦେଲେ। The waves and the storm hit the ark, but he was kept safe. ଆଉ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରି ସେମାନେ ଉଦ୍ଧାର ପାଆନ୍ତି। We too also have an ark to deliver us from evil. ଆମକୁ ମଧ୍ୟ ପ୍ରଭୁ ଚାହୁଁଛନ୍ତି ଯେ ମନ୍ଦ ଠାରୁ ଉଦ୍ଧାର ପାଇବା ପାଇଁ। For us, our ark is Jesus Christ. ଆମ ହୃଦୟ ହେଉଛି କେବଳ ଯୀଶୁ ଖ୍ରୀଷ୍ଟ। He is our rescue from sin. ସେ ଚାହାନ୍ତି ପାପରୁ ଉଦ୍ଧାର କରିବା ପାଇଁ। He is our rescue from God's judgment. ଆଉ ସେ ପରମେଶ୍ୱରଙ୍କର ବିଚାରରୁ ଆମକୁ ଉଦ୍ଧାର କରିବାକୁ ଚାହୁଁଛନ୍ତି। The problem is our sins separate us from God. ସବୁଠୁ ଅସୁବିଧା ହେଉଛି ଆମର ପାପ ପରମେଶ୍ୱରଠାରୁ ଅଲଗା ରଖୁଛି। Have you ever told a lie before? କେବେ ତୁମେ ମିଛ କହିଛ କି? Have you ever stole anything? କେବେ ତୁମେ କୌଣସି ଚୋରି କରିଛ କି? Have you ever hated someone? କାହାକୁ ତୁମେ ଘୃଣା କରିଛ କି? Have you ever disobeyed your parents? ତୁମ ପରିବାରର କଥାକୁ ଅମାନ୍ୟ କରିଛ କି? Have you ever used God's name as a bad word? ଆଉ କେବେ ମନ୍ଦ କଥାରେ ପରମେଶ୍ୱରଙ୍କ ନାମ ନେଇଛ କି? Those are some of the sins that separate us from God. ଏଇଗୁଡାକ ପରମେଶ୍ୱରଙ୍କ ଠାରୁ, ଏଇଗୁଡାକର ପାପ, ଏଇଗୁଡାକ ହେଉଛି ପାପ, ଆଉ ଏଇ ପାପ ପରମେଶ୍ୱରଙ୍କ ଠାରୁ ଆମକୁ ଅଲଗା କରି ରଖିଅଛି। Not even our good karma can help us. ଆମର ଉତ୍ତମ କାର୍ଯ୍ୟ କେବେ ମଧ୍ୟ ଆମକୁ ସାହାଯ୍ୟ କରିବ ନାହିଁ। We cannot rescue ourselves. ଆମ ନିଜେ ଆମେ କେବେ ବି ଉଦ୍ଧାର ପାଇବା ନାହିଁ। Only Jesus Christ can save us. କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମକୁ ଉଦ୍ଧାର କରିବେ। How does he do that? କିନ୍ତୁ ତୁମେ ଜାଣିବ, Jesus Christ is God alone. ଆଉ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱର। He died on the cross for our sins. ସେ ଆମ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ। He took the punishment that we deserved and set us free. ସେ ଆମର ଦଣ୍ଡ ନେଲେ, ଯୋଉଟା କି ଆମେ ଯୋଗ୍ୟ ଥିଲୁ ସେ ଦଣ୍ଡ ପାଇବା ପାଇଁ। He could do that because he's God in the flesh. ସେ ଏଥିପାଇଁ କଲେ କାରଣ ସେ ହେଉଛି ପରମେଶ୍ୱର, ଆଉ ସେ ଶରୀରରେ ସେ ଜନ୍ମ ହୋଇଥିଲେ। He lived a perfect life without sin. ଆଉ ବିନା ପାପରେ ସେ ଉତ୍ତମ ଜୀବନ କଟେଇଥିଲେ। He's the only one that can satisfy the justice of God. ସେ ହିଁ ଜଣେ ଯେ ସନ୍ତୁଷ୍ଟ ଅନୁଭୂତି କରିଥିଲେ। Either Jesus takes the punishment for our sin or we do. ଆଉ ଯୋଉଟା ଆମେ କରବାର ଥିଲା, ଆଉ ଯୀଶୁ ଖ୍ରୀଷ୍ଟ ସେଇ ଦଣ୍ଡ ନେଲେ। However, Jesus didn't just die. ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ।
He rose again after 3 days. ସେ 3 ଦିନ ପରେ ପୁନର୍ଜୀବିତ ହେଲେ। He overcame the power of sin and death and hell to give us eternal life. ସେ ପାପ ଆଉ ପାପରୁ ମୃତ୍ୟୁରୁ ସେ କ'ଣ କଲେ? ବିଜୟ ଲାଭ କଲେ ଆଉ ଆମକୁ ସେ ଅନନ୍ତ ଜୀବନ ଦେଲେ। He did this one time. ସେ ଥରେ କଲେ ଏଇଟା। He gives us a chance to do it one time as well. ଆଉ ସେ ମନୁଷ୍ୟ ଜାତିକୁ ସମୟ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି। He now freely offers us eternal life because he loves us. ସେ ଆମକୁ କାରଣ ସେ ଆମକୁ ପ୍ରେମ କରୁଛନ୍ତି, ସେଥିପାଇଁ ମୁକ୍ତରେ ସେ ଅନନ୍ତ ଜୀବନ ଦାନ କରୁଛନ୍ତି। It is a free gift. ଏଇଟା ହେଉଛି ମୁକ୍ତର ଦାନ। How do we receive the gift? ଆଉ କି ପ୍ରକାର ତୁମେ ସେଇ ଦାନକୁ ଗ୍ରହଣ କରିପାରିବ? We have to accept the gift that he offers us. ଆଉ ପ୍ରଭୁ ଯଦି ସେଇ ଦାନ ଯଦି ଅଫର କରୁଛି, ଆମେ ଗ୍ରହଣ କରିବା ନିହାତି ଆବଶ୍ୟକ। We have to understand that we're sinners and can't make it to heaven ourselves. ଆଉ ନିଜକୁ ଆମେ ବୁଝିବା ଅଛି ଯେ ମୁଁ ଗୋଟେ ପାପୀ, ପ୍ରକାର ସ୍ୱର୍ଗ ଯିବି ବୋଲିକି। We have to understand that Jesus Christ is God alone. ଆଉ ଯୀଶୁ ଖ୍ରୀଷ୍ଟ ଅଛନ୍ତି ପରମେଶ୍ୱର। That he loved us and died on the cross for our sin. ସେ ଆମ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ। And that he alone rose after 3 days. ଆଉ 3 ଦିନ ପରେ ସେ ପୁନର୍ଜୀବିତ ହେଲେ। We need to forsake all other gods by calling upon Jesus Christ to save us for eternal life. ଆମେ ପରମେଶ୍ୱରଙ୍କୁ ଛାଡ଼ିକି ଆମେ ଯୀଶୁଙ୍କୁ ଆମେ ଡାକିବା ଅଛି। You have a chance to do that now. ଆଉ ଏବେ ଆପଣଙ୍କର ସୁଯୋଗ ଅଛି ସେଟା କରିବା ପାଇଁ। You can make peace with God once and for all and avoid God's judgment. ଆଉ ପରମେଶ୍ୱରଙ୍କ ସହିତ ଆପଣମାନେ ଶାନ୍ତି ରଖିପାରିବେ। Do you want to do that? ସେଟା ତୁମେ କରିବାକୁ ଚାହୁଁଛ କି? You have a chance to make peace with God now. ଏବେ ତୁମକୁ ସମୟ ଅଛି ପ୍ରଭୁଙ୍କ ସହିତ ଶାନ୍ତି ରଖିବା ପାଇଁ। You have a chance to get on the ark and avoid judgment. ଆଉ ଆପଣଙ୍କୁ ସୁଯୋଗ ଅଛି ଯେ ସେ ଜାହାଜ ଭିତରକୁ ଯିବା ପାଇଁ। Let's pray. ଚାଲ ପ୍ରାର୍ଥନା କରିବା। Dear God, thank you for this time we have to learn about the flood. ପ୍ରିୟର ପରମେଶ୍ୱର ଧନ୍ୟବାଦ ଦଉଛେ ସୁଯୋଗ ପାଇଁ ଯେ ପ୍ରକାର ତୁମେ ଆଉ ଜଳ ପ୍ଲାବନ ଦେଇଥିଲ। I pray these people would understand that you, Jesus, are God. ପ୍ରଭୁ ଯେପରି ମୁଁ ପ୍ରାର୍ଥନା କରୁଛି ଲୋକମାନେ ଯେପରି ବୁଝିପାରିବେ ଯେପରି ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ବୋଲିକି। That you loved them and died on the cross for their sin. ପ୍ରଭୁ ତୁମେ ଆମ ପାପ ପାଇଁ ପ୍ରଭୁ କ୍ରୁଶରେ ମୃତ୍ୟୁବରଣ କଲ ଆଉ ତୁମେ ଉଠିଲ ପ୍ରଭୁ। That you rose again after 3 days. ପ୍ରଭୁ 3 ଦିନ ପରେ ତୁମେ ଆଉ ଉଠିଲ ପ୍ରଭୁ। If they trust you alone and forsake their gods, ପ୍ରଭୁ ତୁମକୁ ସେ ବିଶ୍ୱାସ କରୁଛନ୍ତି ପ୍ରଭୁ ତୁମକୁ ପ୍ରଭୁ। and call upon you, you will save them. ପ୍ରଭୁ ସେମାନେ ଯେପରି ତୁମ ଉପରକୁ ଡାକିବେ ପ୍ରଭୁ ଆଉ ଉଦ୍ଧାର ପାଇବେ ପ୍ରଭୁ। I pray that if someone here has never done that they would do that now. ଯଦି କେହି ଯଦି ଏଟା କରିନାହାନ୍ତି ପ୍ରଭୁ ଯେପରି ଏବେ ସେଟା ସେମାନେ କରିବେ। And you would hear them and answer according to your promise. ପ୍ରଭୁ ସେମାନଙ୍କର ପ୍ରତିଜ୍ଞା ଅନୁସାରେ ସେମାନଙ୍କୁ ତୁମେ ଉତ୍ତର ଦିଅ ପ୍ରଭୁ। That whoever believes in him will not perish but have everlasting life. ପ୍ରଭୁ ତୁମକୁ ବିଶ୍ୱାସ କରିବେ ଯେ ବିନଷ୍ଟ ନୁହେଁ ଅନନ୍ତ ଜୀବନ ପାଇବେ ପ୍ରଭୁ। We pray these things in Jesus' name. Amen. ପ୍ରାର୍ଥନା କରୁଛେ ଆମେନ୍।